ବାଦାମବାଡ଼ି ଆଇଆଇସି ରଶ୍ମି ମହାପାତ୍ର ତାଙ୍କ ନେତୃତ୍ୱରେ ଦୁଇଟି ବଡ଼ ଅପରେସନ୍ ସକ୍ସେସଫୁଲ୍ ହୋଇଛି। ବର୍ତ୍ତମାନ ସେ ହାଇଦରକୁ ହାଇଦ୍ରାବାଦରୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଆମ ସହିତ ଅଛନ୍ତି ବାଦାମବାଡ଼ି ଆଇଆଇସି ରଶ୍ମି ମହାପାତ୍ର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ସାର୍, ସର୍ବପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍ସ, ଦୁଇଟି ବଡ଼ ଅପରେସନ୍ ଆପଣ ସକ୍ସେସ୍ କରିଛନ୍ତି, ଗୋଟେ ହେଲା ବିବନ ଏବଂ ଆଉ ଗୋଟେ ହେଲା ଏବେ ହାଇଦର, କେମିତି ଆପଣଙ୍କୁ ଲାଗୁଛି ଯେହେତୁ ବଡ଼ ଅପରେସନ୍ ସକ୍ସେସ୍ କରୁଛନ୍ତି? ଦେଖନ୍ତୁ ଆଜ୍ଞା, ବଡ଼ ଅପରେସନ୍ ଯେଉଁଟା ସକ୍ସେସ୍ ହେଇଛି ଏଥିରେ ସମସ୍ତଙ୍କର ରୋଲ୍ ରହିଛି, ମୋର ରୋଲ୍ ନାହିଁ। ସମଗ୍ର ରୋଲ୍ କି ଯେତିକି ଅଛି ମୁଁ ସେତିକି ମୋ ରୋଲ୍ କରିଛି। ଅନରେବୁଲ୍ ସିପି ସାର୍, ଡିସିପି ସାର୍, ଅଦର ମେମ୍ବର୍ସ, ସ୍ପେଶାଲ୍ ସ୍କ୍ୱାଡ୍, ଟେକ୍ନିକାଲ୍ ଟିମ୍, ଯେଉଁମାନେ ଟିମ୍ ମେମ୍ବର୍ସ ଯାଇଥିଲେ, ସମସ୍ତଙ୍କ ରୋଲ୍ ରହିଛି, ଯାହାଫଳରେ ସକ୍ସେସ୍ ହୋଇଛି। 20 ଘଣ୍ଟାର ଅପରେସନ୍, କେମିତି ଆପଣ ସେ ଜାଗାକୁ ଗଲେ, ତାକୁ ପାଇଲେ, ଖୋଜିଲେ ଏବଂ ତାକୁ ସେ ଜାଗାରେ ଯାଇକି ତାକୁ ମାନେ ଧରିବାରେ ସଫଳ ହେଲେ? ଦେଖନ୍ତୁ ଆଜ୍ଞା, 120 ଘଣ୍ଟା ଯେଉଁ ଅପରେସନ୍ ଅଛି, ଯେଉଁ ଯାହା ସେଥିରେ ଦୁଇଟି ଟିମ୍ ଯାଇଥିଲା, ଏଠି ସିପି ସାର୍ଙ୍କର ଗାଇଡ଼େନ୍ସ ଯାଇଥିଲା, ତାପସ ପ୍ରଧାନ ସାର୍ ଯାଇଥିଲେ, ଚାଉଳ ଯାଇଛି, ମୋର ଗୋଟେ ଟିମ୍ ଯାଇଥିଲେ, ଆମେ ସେଠି ଗ୍ରାଉଣ୍ଡ ଲେବୁଲ୍ରେ ଇନଫର୍ମେସନ୍ କଲେକ୍ସନ୍ କରିଥିଲୁ, ବାଇକ୍ ଧରିକି ଯାଇ କଲେକ୍ସନ୍ କରିଥିଲୁ ଗାଁ ଲେବୁ ଗାଁରେ, ଫଟୋ ଦେଖେଇକିନା ବିଭିନ୍ନ ଜାଗାରେ, ଯାହାଫଳରେ ଖବର କିଛି ମିଳିଲା ଆମକୁ, ଆଉ ଯେଉଁଟାକି ଆମକୁ ସହଯୋଗ କଲା ଇଏ କରିବା ପାଇଁ। ମାହୋଲ କେମିତି ଥିଲା, ଯେହେତୁ ସେ ବି ଜଣେ ଅପରାଧୀ, ଗ୍ୟାଙ୍ଗଷ୍ଟର, ହତ୍ୟାର ତ ନିହାତି ଅସ୍ତ୍ରଶସ୍ତ୍ର ରଖୁଥିବ, ଆପଣମାନେ ଯେତେବେଳେ ସେ ଜାଗାକୁ ପହଞ୍ଚିଲେ, ଏ କେମିତି ସେ ଜାଗାର ସ୍ଥିତି, ସିଚୁଏସନ୍ କେମିତି ଥିଲା ଯେତେବେଳେ ତାକୁ ଧରିଲେ? ନାଇଁ, ନିଶ୍ଚିତ ତ ସେ ରଖିଥାଇପାରେ, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଆମର ତ କାମ କରିବାର ଅଛି, ତେଣୁ ଆମେ ଟେକ୍ନିକାଲି ସେଇଟାକୁ ଆମେ ଟ୍ୟାକ୍ଟଫୁଲି ଯେଉଁଟା କରିବା, ଯାହାଫଳରେ ଆମକୁ ସୁବିଧା ହୋଇପାରିବ, ଆଉ ସେ ଆପ୍ରିହେନ୍ସନ୍ ହେଲା ସେଇଭଳି। ଜଣେଇଥିଲେ ନା ତା ସହିତ ଆହୁରି କି ସହଯୋଗିତା? ନାଇଁ ନାଇଁ, ଆମେ ଧରିଲା ବେଳେ ଜଣେ ହିଁ ଆସି। ବହୁତ ଧନ୍ୟବାଦ, ଆମ ସହିତ ଥିଲେ ବାଦାମବାଡ଼ି ଥାନା ଆଇଆଇସି ରଶ୍ମି ରଞ୍ଜନ ମହାପାତ୍ର, ଯିଏକି ହାଇଦରକୁ ଗିରଫ କରିବା ପାଇଁ ସେ ତେଲେଙ୍ଗାନା ଯାଇଥିଲେ, ତାଙ୍କ ଏକ ଟିମ୍ ଯାଇଥିଲା ଏବଂ ତାକୁ ଧରିବାରେ ସେ ସଫଳ ହୋଇଛନ୍ତି, କାହିଁକି ନା ପୂର୍ବରୁ ବିବନ ବିଶ୍ୱାଳକୁ ସେ ଗିରଫ କରିବା ପାଇଁ ମଧ୍ୟ ତାଙ୍କରି ନେତୃତ୍ୱରେ ଟିମ୍ ମହାରାଷ୍ଟ୍ର ଯାଇଥିଲା ଏବଂ ସେ ବିବନ ବିଶ୍ୱାଳକୁ ଗିରଫ କରିବାରେ ସଫଳ ହୋଇଥିଲା ଏବଂ ଏବେ ହାଇଦରକୁ ଗିରଫ କରିବାରେ ସେ ସଫଳ ହୋଇଛନ୍ତି। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତ ମୁନ୍ନାଙ୍କ ସହ ଇମ୍ରାନ ଖାନ, ଅର୍ଗସ୍ ନ୍ୟୁଜ୍।